ଅଧିକାରୀ କୁ ଟ୍ୟାଲେଣ୍ଟେଡ ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ଫାଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିଛନ୍ତି ୟୁପିଏସ୍ସି ସେଲ୍ଫ ଷ୍ଟଡି କରି ପୂରଣ କରିଛନ୍ତି ନିଜ ସ୍ୱପ୍ନ ଗ୍ଲାମର ଦୁନିଆ ପ୍ରତି ଅନେକ ଲୋକ ପ୍ରଭାବିତ ହୋଇଥାନ୍ତି କିନ୍ତୁ କିଛି ଏମିତି ବି ଅଛନ୍ତି ଯେଉଁମାନେ ଏସବୁ ପରେ ଦେଶ ସେବା କରିବାକୁ ଇଚ୍ଛା ରଖିଥାନ୍ତି ଇଏ ବି ସେମିତି ଜଣେ ଯିଏ ଦେଶର ସବୁଠୁ କଠିନ ପରୀକ୍ଷା ୟୁପିଏସ୍ସି କ୍ରାକ୍ କରିଛନ୍ତି ତା ପୁଣି ପ୍ରଥମ ପ୍ରୟାସରେ ଆଉ ଏଥିପାଇଁ ଛାଡ଼ିଥିଲେ ନିଜ ମଡେଲିଂ କ୍ୟାରିୟର ତେବେ ଆଜି ଆମେ ଯାହାଙ୍କ ବିଷୟରେ କହିବୁ ସେ ହେଉଛନ୍ତି ଆଇଏଫ୍ଏସ୍ ଅଫିସର ଐଶ୍ୱର୍ଯ୍ୟା ସୋରାନ ଐଶ୍ୱର୍ଯ୍ୟା ରାଜସ୍ଥାନର କିନ୍ତୁ ପାଠପଢ଼ା ପାଇଁ ଦିଲ୍ଲୀ ଯାଇଥିଲେ ସେ ପାଠପଢ଼ାରେ ଖୁବ୍ ଭଲ ସେ ଚାନ୍କିଆପୁରୀରେ ସଂସ୍କୃତ ବିଦ୍ୟାଳୟରେ ପଢ଼ୁଥିଲେ ସେଠି ସେ ଖୁବ୍ ଭଲ ପଢ଼ୁଥିଲେ ସେଥିପାଇଁ ତ ପିଲାଟି ବେଳୁ ତୁଳସୀ ଦୁଇପତ୍ର ବାସିବା ଭଳି କମ୍ ବୟସରୁ ତାଙ୍କ ପ୍ରତିଭା ବିଷୟରେ ସମସ୍ତେ ଜାଣିଥିଲେ ଦ୍ୱାଦଶରେ ସେ 97.5% ମାର୍କ ରଖି ସଫଳତା ପାଇଥିଲେ ସେ ଦିଲ୍ଲୀର ସମ୍ମାନଜନକ ଶ୍ରୀରାମ କଲେଜ ଅଫ୍ କମର୍ସରୁ ବାଣିଜ୍ୟରେ ହାସଲ କରିଥିଲେ ଡିଗ୍ରୀ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଇଏଫ୍ଏସ୍ ଅଫିସର ଐଶ୍ୱର୍ଯ୍ୟା ମଡେଲିଂ କରୁଥିଲେ ଯାହାର କାରଣ ହେଉଛନ୍ତି ତାଙ୍କ ମା ଐଶ୍ୱର୍ଯ୍ୟା ସବୁବେଳେ ପ୍ରଶାସନିକ ସେବାରେ କ୍ୟାରିୟର କରିବାକୁ ଚାହୁଁଥିଲେ କିନ୍ତୁ ତାଙ୍କ ମା ମିସ୍ ଇଣ୍ଡିଆ ହେବାର ଦେଖୁଥିଲେ ସ୍ୱପ୍ନ ସେଥିପାଇଁ ଐଶ୍ୱର୍ଯ୍ୟା ମଡେଲିଂ କରୁଥିଲେ 2014 ଐଶ୍ୱର୍ଯ୍ୟା ଦିଲ୍ଲୀର କ୍ଲିନ୍ ଆଣ୍ଡ କ୍ଲିୟର ଫ୍ରେସ୍ ଫେସ୍ ହୋଇଥିଲେ 2015 ସେ ମିସ୍ ଦିଲ୍ଲୀ ଟାଇଟଲ ବି ଜିତିଥିଲେ ସେ ଫେମିନା ମିସ୍ ଇଣ୍ଡିଆ 2016 ଫାଇନାଲିଷ୍ଟ ହୋଇ ତାଙ୍କ ମଡେଲିଂ କ୍ୟାରିୟରକୁ ଆଗକୁ ବଢ଼ାଇଥିଲେ ତେବେ 2018 ଐଶ୍ୱର୍ଯ୍ୟାଙ୍କ ଚୟନ ଆଇଆଇଏମ୍ ଇନ୍ଦୋର ପାଇଁ ହୋଇଥିଲା ନିଜ କ୍ୟାରିୟରରେ ପରିବର୍ତ୍ତନ ପାଇଁ ସେ ୟୁପିଏସ୍ସି ପ୍ରସ୍ତୁତି ଆରମ୍ଭ କରିଥିଲେ କୋଚିଂ କ୍ଲାସ୍ ନ ଯାଇ ସେ ସେଲ୍ଫ ଷ୍ଟଡିକୁ ପସନ୍ଦ କରିଥିଲେ ଏଥିପାଇଁ ସେ ଖୁବ୍ ପରିଶ୍ରମ କରିଥିଲେ ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ ୟୁପିଏସ୍ସିରେ 93 ରାଙ୍କ ରଖିଥିଲେ ଏବେ ଐଶ୍ୱର୍ଯ୍ୟା ଜଣେ ଆଇଏଫ୍ଏସ୍ ଅଧିକାରୀ ସେ ବର୍ତ୍ତମାନ ଭାରତରେ ବିଦେଶ ମନ୍ତ୍ରାଳୟ ଏମ୍ଇଏ ବିଭାଗରେ ନିଯୁକ୍ତ ତେବେ ଐଶ୍ୱର୍ଯ୍ୟାଙ୍କ ବାପା କର୍ଣ୍ଣେଲ ଅଜୟ ସୋରାନ କରିମନଗରରେ ନବମ ତେଲେଙ୍ଗାନା ଏନ୍ସିସି ବାଟାଲିୟନ୍ରେ କମାଣ୍ଡିଂ ଅଫିସର ମା ସୁମନ ଗୃହିଣୀ ସୋରାନଙ୍କ ପରିବାର ବର୍ତ୍ତମାନ ମୁମ୍ବାଇରେ ରୁହନ୍ତି ତେବେ ତାଙ୍କ ସଫଳତାର ସେ ପୁରା ଶ୍ରେୟ ଦିଅନ୍ତି ନିଜ ପରିବାରକୁ କିନ୍ତୁ ଆମେ ଏଠି କହିପାରିବା ଯେ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଥିଲେ ସବୁ ସମ୍ଭବ ବ୍ୟୁରୋ ରିପୋର୍ଟ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ୍